ନମସ୍କାର। ପୁରୀ ଜଗନ୍ନାଥ ମନ୍ଦିର ଓଡ଼ିଶା ପାଇଁ ଏକ ଗର୍ବ। ପୁରୀ ପରେ ବାରିପଦାରେ ଆଜିକୁ ପ୍ରାୟ 400ରୁ 500 ବର୍ଷ ପୂର୍ବେ ଗଠିତ ହୋଇଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ଆଜି ଦୁଃଖର କଥା, ଶୁଣି ଦୁଃଖ ଲାଗୁଛି। ଯେଉଁ ମନ୍ଦିର ପାଇଁ ରାଜା ଜମି ବାଡ଼ି ବହୁତ କିଛି ଦାନ କରିଦେଇଥିଲେ, ଯେଉଁ ଠାରୁ କର ବା ପଇସା ଆସିଲେ ମନ୍ଦିର ପୂଜା ହେବ, ଦୁଃଖର କଥା, ଆସ୍ତେ ଆସ୍ତେ ସେଇ ଜିନିଷ ଗୁଡ଼ିକ ବିଲୁପ୍ତ ହୋଇଗଲାଣି। ଆଜି ଜଗନ୍ନାଥ ଉପବାସ ହେବାକୁ ଗଲେଣି। ସମୟ ଆସିଗଲାଣି ଯେତେବେଳେ ପୂଜାରୀଗଣ ନିଜର ପେଟ ପାଇଁ ବାହାରକୁ ବାହାରୁଥିଲେ, ଆଜି ସେମାନେ ବାହାରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତି ହେବା ପାଇଁ। ଆଜି କିଭଳି ମହାପ୍ରଭୁଙ୍କର ନୀତି ରୀତି ହେବ, ତା ପାଇଁ ସେମାନେ ଚିନ୍ତିତ। ତେଣୁ ପ୍ରେସ୍ କନଫରେନ୍ସ ଡାକି ଆଜି ସମସ୍ତଙ୍କୁ ଜଣାଇଛନ୍ତି ଯେ ଜଗନ୍ନାଥ ମହାପ୍ରଭୁ ଏବେ ଭୋକିଲା ରହିବାକୁ ଯାଉଛନ୍ତି। ତେବେ ଆସନ୍ତୁ ଏହି ଜୟ ଜଗନ୍ନାଥ। ଆମେ ହେଉଛେ ବାରିପଦା ଜଗନ୍ନାଥ ମନ୍ଦିର ବା ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁ ବିଜେ ବାରିପଦାଙ୍କ ମନ୍ଦିର ବା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଧାମର ଆମେ ହେଉଛେ ସେବକ ବୃନ୍ଦ। ଆଜି ଆପଣଙ୍କ ସାମ୍ନାରେ ଆଜି ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛୁ, ଏହା ବହୁତ ଦୁଃଖଦାୟକ ଏବଂ ପରିତାପର ବିଷୟ। କାହିଁକି ନା ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ପରିଚୟ, ଓଡ଼ିଶାର ଅସ୍ମିତା ଏବଂ ପ୍ରତ୍ୟେକ ଓଡ଼ିଆର ହୃଦୟର ସ୍ପନ୍ଦନ। ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପୁରୀ ମହାପ୍ରଭୁ ଯେତେବେଳେ ଆବିର୍ଭାବ ହେଲେ, ତାଙ୍କର ଉଦ୍ଦେଶ୍ୟ ରାଜା ସମୟରେ ଓଡ଼ିଶାର ବିଭିନ୍ନ ଜାଗାରେ ମନ୍ଦିର ନିର୍ମାଣ ହୋଇଥିଲା। ସେଥିମଧ୍ୟରୁ ମୟୂରଭଞ୍ଜ ଏକ ଗଡ଼ଜାତ ରାଜ୍ୟ ଥିଲା। ସେଥିରେ ଏକ ମହାପ୍ରଭୁଙ୍କ ନିର୍ଦ୍ଦେଶରେ 1568 ମସିହା ନିର୍ମାଣ ଆରମ୍ଭ ହୋଇ 1575 ମସିହାରେ ମହାପ୍ରଭୁଙ୍କ ନିର୍ମାଣ ହୋଇଥିଲା। ସେଇଦିନ ପାଖକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ଲୋକ ଭାଷାରେ ରହିଆସିଛି ଏବଂ ମହାପ୍ରଭୁ ରୀତିନୀତି ପୁରୀର ରୀତିନୀତି ଭଳି ପରିଚାଳିତ ହେଇ ଆସୁଥିଲା। କିନ୍ତୁ ଅଦ୍ୟାବଧି ଯେତେବେଳେ ମୟୂରଭଞ୍ଜ ମିଶ୍ରଣ ହେଲା, ଦେଶ ସ୍ୱାଧୀନତା ପରେ ରଜାଙ୍କ ପାଖରୁ ସମସ୍ତ ସମ୍ପତ୍ତି ବାଡ଼ି ଏବଂ ମନ୍ଦିରକୁ ଯୋଗାଣ ହେଉଥିବା ସାମଗ୍ରୀ ଉପରେ ସମସ୍ତ ଚଳଣି ସରକାରଙ୍କ ନିକଟକୁ ଗଲା। କାଳକ୍ରମେ ସରକାର ଠାକୁରଙ୍କର ଭୂ ସମ୍ପତ୍ତି ଏବଂ ଠାକୁରଙ୍କର ଥିବା ଗହଣା ପତ୍ର ଯାହା ରେକର୍ଡ଼ କିଛି ହରଣଚାଳ ହେଇ ଏବେ ଠାକୁର ରସାଗାମୀ ହେଇଗଲାଣି ମନ୍ଦିର, କିନ୍ତୁ ମହାପ୍ରଭୁଙ୍କ ରୀତିନୀତି ଚଳିବ। କାଲି ମଧ୍ୟ ବୈଠକ ଏକ ଦୁଃଖର ବିଷୟ। ତେଣୁ ଆମେ ଏ ବାବଦରେ ସରକାର ପାଖରେ ଆଗରୁ ବହୁବାର ଆମେ ଦାବି ଆଲୋଚନା କରିଆସୁଛୁ, କିନ୍ତୁ କୌଣସି ସୁଫଳ ମିଳିନାହିଁ। ବର୍ତ୍ତମାନ ନୂତନ ସରକାର ଯେଉଁ ଆସିଥିଲେ ଗତ 24 ମସିହାରେ, ନୂତନ ସରକାରଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଆରମ୍ଭ କରି ରାଜ୍ୟପାଳ ମହୋଦୟ ଏବଂ ତତ୍ସହିତ ଉପମୁଖ୍ୟମନ୍ତ୍ରୀ ଏବଂ ଏଠାରେ ଥିବା ନଗର ଉନ୍ନୟନ ମନ୍ତ୍ରୀ ତଥା ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ବାରମ୍ବାର ଏ ବିଷୟରେ ବୈଠକ ଆଲୋଚନା କରିଛୁ। ଏବଂ ଆମର ମାନ୍ୟବର ଆଇନ ମନ୍ତ୍ରୀ ବାରିପଦା ଗସ୍ତରେ ଆମର ଏଇ ବସିଥିଲୁ ଧାରଣା, ସେଠାରେ ମଧ୍ୟ ଆସି ପ୍ରତିଶ୍ରୁତି ଦେଇଥିଲେ। ଅଦ୍ୟାବଧି ଟଙ୍କା ଗୋଟେ ବି ଆସିଲାନି। ବର୍ତ୍ତମାନ କାଲି ଯେତେବେଳେ ଉପଜିଲ୍ଲାପାଳ ମହୋଦୟ ଡାକିକି କହୁଛନ୍ତି ଯେ ବର୍ତ୍ତମାନ ମନ୍ଦିରର ଆର୍ଥିକ ଅବସ୍ଥା ସଙ୍କଟାପନ୍ନ, ବର୍ତ୍ତମାନ ମନ୍ଦିର କିପରି ପରିଚାଳିତ ହେବ ସେଥିରେ ଆପଣମାନେ ସହଯୋଗ କରନ୍ତୁ, ମନ୍ଦିରର ରୀତିନୀତିରେ ଅନୁଯାୟୀ ଖାଲି ଯେତିକି ସାମଗ୍ରୀ ଦରକାର ରୀତିନୀତିରେ ରଖନ୍ତୁ ଏବଂ ସମସ୍ତ ସାମଗ୍ରୀ ବନ୍ଦ କରିବା ପାଇଁ ପ୍ରସ୍ତାବ ଦେଉଥିଲେ। ଆମେ ସେଥିରେ ସହମତି ହୋଇପାରିଲୁ ନାହିଁ। ତେଣୁ ଏହା ଗୋଟେ ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ ଆମେ ଆମ ପେଟ ପାଟଣା ପାଇଁ ଆମେ ଲଢ଼େଇ କରୁଥିଲୁ, କିନ୍ତୁ ଏବେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଲଢ଼େଇ କରୁଛୁ। ତେଣୁ ଆମେ ନିବେଦନ କରୁଛୁ ବାରିପଦାବାସୀ ତଥା ମୟୂରଭଞ୍ଜବାସୀ ତଥା ଓଡ଼ିଶାବାସୀଙ୍କୁ ଯେ ସରକାରଙ୍କର କର୍ଣ୍ଣପାତ କରନ୍ତୁ ଯେ ଓଡ଼ିଶା ମହାପ୍ରଭୁ ଜଗନ୍ନାଥ ବର୍ତ୍ତମାନ ଉପବାସରେ ରହିବାକୁ ଯାଉଛନ୍ତି। କ'ଣ ଏଇଟା ଆମ ଓଡ଼ିଆ ଅସ୍ମିତା? ଆମମାନେ କ'ଣ କ'ଣ ଏଇ ରକ୍ତ? ହେ ମୟୂରଭଞ୍ଜବାସୀ, ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ସମସ୍ତେ ଏକତ୍ରିତ ହୁଅନ୍ତୁ, ଆମ ସହିତ ସ୍ୱର ମିଳାନ୍ତୁ। ଏ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆଜି ସ୍ୱର ଉତ୍ତୋଳନ କରନ୍ତୁ ଓଡ଼ିଶା ସରକାର ପାଖରେ। କାହିଁକି ନିଆ ଇଏ ମହାପ୍ରଭୁ ଜଗନ୍ନାଥ ସାରା ବିଶ୍ୱର ଦେବତା, ଓଡ଼ିଶାର ଦେବତା, ଓଡ଼ିଶାର ପରିଚୟ ଏବଂ ଇଏ ମନ୍ଦିର ହେଉଛି ଆମ ମୟୂରଭଞ୍ଜର ପରିଚୟ ଏବଂ ସଂସ୍କୃତି। ତେଣୁ ଏଥିରେ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ଏଥିପାଇଁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଛୁ, ଯେମିତି ଆମ କଥା ସରକାରଙ୍କ ନିକଟରେ ପହଞ୍ଚୁ ଏବଂ ତୁରନ୍ତ ଏହାର କିଭଳି ସୁବ୍ୟବସ୍ଥା ହେବ ସେ ଦିଗ ପ୍ରତି ଯତ୍ନବାନ ହୁଅନ୍ତୁ। ନଚେତ ଆଗାମୀ ଦିନରେ ଆମେ ସେବାୟତ ମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ଆଜ୍ଞା। ସରକାରଙ୍କ ପାଖରେ ବାରମ୍ବାର ନିବେଦନ କରିସାରିଛନ୍ତି, ସରକାରଙ୍କ ସରକାରଙ୍କ ପ୍ରତିଶ୍ରୁତି କେମିତି କ'ଣ ରହିଥିଲା କ'ଣ ବର୍ତ୍ତମାନ? ସରକାରଙ୍କ ପ୍ରତିଶ୍ରୁତି ଆଜ୍ଞା, ବାରମ୍ବାର ସେ କହିଛନ୍ତି, ଆମେ ଆପଣଙ୍କ ମନ୍ଦିରକୁ କରିବୁ, ରିନୋଭେଟ୍ କରିବୁ, ଆପଣଙ୍କ ପ୍ଲାନ୍ କରନ୍ତୁ, ସମସ୍ତ କରନ୍ତୁ। ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଗତ ମାସେ ତଳେ ଗୋଟେ ଆମେ ଅନଶନ ଅସନ୍ତୋଷ ଅନଶନ କରିବା ପାଇଁ ବ୍ୟବସ୍ଥା କରୁଥିଲୁ। ସେଥିରେ ମଧ୍ୟ ଜିଲ୍ଲାପାଳ ମହାଶୟ ଆମକୁ କହିଥିଲେ ଯେ ଆମକୁ କିଛି ସମୟ ଦିଅନ୍ତୁ, ଆପଣମାନେ ଏଥିରେ ବିରତି ରୁହନ୍ତୁ, ଆମେ କିଛି ବ୍ୟବସ୍ଥା କରିବୁ ବୋଲି। କିନ୍ତୁ ଜିଲ୍ଲାପାଳ ମହାଶୟ ବି ବର୍ତ୍ତମାନ ଆମେ ଯାଇକି ଆଲୋଚନା କରୁଛୁ, ଜିଲ୍ଲାପାଳ ମହାଶୟ ବାରମ୍ବାର ଫୋନ୍ କରୁଛନ୍ତି, କ'ଣ କେମିତି ତାଙ୍କର ଉପରସ୍ଥ ଅଫିସରମାନଙ୍କ ସହିତ ଯୋଗାଯୋଗ କରୁଛନ୍ତି ଯେ ବହୁତ କହୁଛନ୍ତି ବହୁତ ଶୀଘ୍ର କିଛି ଆସିବ, ଆର୍ଥିକ ଅବସ୍ଥା ଇଏ ହେବ, ତୁ କେବେ ଆସିବ? କିନ୍ତୁ ବର୍ତ୍ତମାନ ତ ମହାପ୍ରଭୁ ଅଚଳ ଅବସ୍ଥାରେ ରହିଲେଣି ନା। ତେଣୁ ବର୍ତ୍ତମାନ ଇଏ ମୟୂରଭଞ୍ଜ ପରିଚୟ ଆଜ୍ଞା, ଏଥିରେ କୌଣସି ରାଜ୍ୟ ଆମର ଇଏ ଦରକାର ନାହିଁ। ଇଏ କେମିତି ମହାପ୍ରଭୁ ମନ୍ଦିର ସ୍ଥିତିବାନ ହେବ, ସେବାୟତମାନେ କେମିତି ଇଏ ରହିବେ, ଠାକୁରଙ୍କ ସମ୍ପତ୍ତି କେମିତି ଉଦ୍ଧାର ହେବ, ଏ ଦିଗରେ ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରୁଛୁ। ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ମୟୂରଭଞ୍ଜ ବାରିପଦାର ଏଇ ଶ୍ରୀ ଶ୍ରୀ ହରିବଲ୍ଲଭ ମହାପ୍ରଭୁ ମନ୍ଦିର। ଏଇ ମନ୍ଦିର ଆଜି 500-600 ବର୍ଷ ହେଲା ପୁରାତନ ମନ୍ଦିର। ରାଜା ରଜୋଡ଼ା ଅମଳରେ ଏ ମନ୍ଦିର ତିଆରି ହେଇଥିଲା ଏବଂ ଠାକୁରଙ୍କ ନିର୍ଦ୍ଦେଶ କ୍ରମେ ମହାରାଜାଙ୍କୁ ସ୍ୱପ୍ନାଦେଶ ହେଲା ବେଳେ ବଜ୍ରଭଞ୍ଜ ଏ ମନ୍ଦିର ତିଆରି କରିଥିଲେ। ସେ ମନ୍ଦିର ତିଆରି ହେଇସାରିଲା ପରେ ମହାରାଜା ଦୈନିକ ନୀତି ଏବଂ ପର୍ବପର୍ବାଣୀ ପାଇଁ ତାଙ୍କର ସବୁ ଖଞ୍ଜା ଯୋଗାଇ ଦେଇଥିଲେ। କାଳକ୍ରମେ ସେଇ ଖଞ୍ଜାରୁ ସବୁ ଆସି ମହାଲମାନେ ଆସି କାମ କରୁଥିଲେ ଏବଂ ସୁରୁଖୁରୁରେ ଚାଲିଥିଲା। କିନ୍ତୁ ବହୁତ ଦୁଃଖର ବିଷୟ, ଯେତେବେଳେ ଓଡ଼ିଶା ସରକାର ଏ ମୟୂରଭଞ୍ଜ ରଜାକୁ ତାଙ୍କୁ ତାରୁ ରାଜ୍ୟ ନେଇଗଲେ, ସେଇ ନାମା ହେଇଥିଲା ଶବର ମାନେ ମୟୂରଭଞ୍ଜର ପ୍ରାୟ ସବୁ ସମ୍ପତ୍ତି ଠାକୁରଙ୍କ ନାମରେ କରିଦେଇଥିଲେ। ବଣ ପାହାଡ଼, ଏଇ ବାରିପଦା ଟାଉନ୍, ଏସବୁ କରିଦେଇଥିଲେ ଏବଂ ତାଙ୍କ ଚୁକ୍ତିନାମାରେ ଥିଲା, ଏଇ ଯେଉଁ ଭୂ ରାଜସ୍ୱ ଏଇ ଆଦାୟ ହେବ, ସେଥିରେ ଆମର ଏ ମୟୂରଭଞ୍ଜ ଦ୍ୱିତୀୟ ଶ୍ରୀକ୍ଷେତ୍ର ଠାକୁରଙ୍କ ପରିଚାଳନା, ଭୋଗ ରାଗ ସବୁ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ କେହି କର୍ଣ୍ଣପାତ କରୁନାହାନ୍ତି। ବର୍ଷକୁ ବର୍ଷ ଆସ୍ତେ ଆସ୍ତେ ସବୁ ପ୍ରକାର କଟି କଟି ଯାଉଛି। ଯେଉଁ ପ୍ରକାର ରଜାଙ୍କ ଅମଳରେ ଦୌଡ଼ ମୁତାବକ ଭୋଗ ଥିଲା, ବିଗତ 10-20 ବର୍ଷ ପୂର୍ବରୁ ତାକୁ କାଟିଦେଲେ। ଆମେ ବହୁତ ପ୍ରତିବାଦ କରିବା ସତ୍ତ୍ୱେ ବି କେହି ସରକାର କେହି କର୍ଣ୍ଣପାତ କଲେ ନାହିଁ। ବର୍ତ୍ତମାନ ଆହୁରି ତାର ଦୁଃଖଦ ଘଟଣା, କାଲି ଆମେ ଆମ ଉପଜିଲ୍ଲାପାଳ ଗୋଟେ ଡାକିଥିଲେ। ସେଥିରେ ସେ କହିଲେ ଯେ ବର୍ତ୍ତମାନ ଆର୍ଥିକ ଅବସ୍ଥା ଏକଦମ ନାହିଁ କିଛି, କେହି ଦେବା ପାଇଁ, ଭେଣ୍ଡରମାନେ ଦେବା ପାଇଁ ଇଚ୍ଛୁକ, ତାଙ୍କର ଲକ୍ଷ ଲକ୍ଷ ଟଙ୍କା ବାକି ଅଛି। ରଥର ଖର୍ଚ୍ଚ ବି ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ଆଉ ରଥରେ ଯାହା ଖର୍ଚ୍ଚ ହେଇଥିଲା ଦେବେ ଦେବେ କହି ଆଜି ପର୍ଯ୍ୟନ୍ତ କିଛି ନାହିଁ। ଆମର ଦୁଃଖର ବିଷୟ, ଆମେ ସର୍ବସାଧାରଣଙ୍କୁ ଏବଂ ମୟୂରଭଞ୍ଜବାସୀକୁ ଅନୁରୋଧ କରୁଛୁ, ଏହି ବିଷୟରେ ସରକାରଙ୍କ ସହିତ ମାନେ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ଆମକୁ ସହଯୋଗ କରନ୍ତୁ, ଯଦି ଠାକୁର ମୟୂରଭଞ୍ଜର ଐତିହାସ ମାନେ ପୁନଃ ପରିଚାଳିତ ଭଲ ଭାବରେ ହଉ। ଜୟ ଜଗନ୍ନାଥ।